ନା କିଛି ନାହିଁ ଓଉ ଗଛର ପତ୍ର ଗୁଡ଼ାକ ପଡ଼ିକି ଯେଉଁ କନ୍ଦି କନ୍ଦିରେ ସବୁ ଆଲୋଭେରା ଗଛଟା ନଷ୍ଟ ହେଇଯିବ ନା ସଫା କରୁଛି। ବର୍ଷା ତ ସବୁବେଳେ ଛାଡ଼ୁନାହିଁ, ବର୍ଷା ଯୋଗୁଁ ମୁଁ ଉପରକୁ ବି ଆସିପାରୁନି, ନୀଳ ଲାଗିଗଲାଣି। ଆଉ ଏତେ ସୁନ୍ଦର ଆଲୋଭେରା ଗଛ ହେଇଛି। ଆଲୋଭେରା ଏଇଠି ଗୋଟେ ଆଜି ନଉନୁ, ଏଇଠି ଗୋଟେ ଭାଙ୍ଗିଗଲା, ଭାରି ଭଲ ଲାଗେ। ଗଛଟାକୁ ଦେଖିଦେଲେ ପେଟ ପୁରିଯାଏ ପୁରା, କି ସୁନ୍ଦର ହେଇଛି। ପାଖୁଡ଼ା ସବୁ ବଡ଼ ବଡ଼ ହେଇଛି। ଏଇ ଗୋଟେ ଛୋଟ ଏଇ ଟ୍ରେରେ ଲଗା ହେଇଛି। ଦେଖନ୍ତୁ ଗୋଟେ ଛୋଟିଆ ଟ୍ରେରେ ଗୋଟେ ଗଛ ଲଗା ହେଇଥିଲା, ସାରା କେତେ ଗଛ ହେଲାଣି। ଏଇ ଅଳିଆ ଗୁଡ଼ା ଟିକେ ପଡ଼ିକି ଏଇ ସେଇ ଛାତଟା ଶିଉଳି ବି ହେଇଗଲାଣି। ଏଟା ବାଛି ଦଉଛି, ଭଲ ଲାଗୁନି? କେତେ ସୁନ୍ଦର ଲାଗୁଛି ଦେଖୁଛଟି, କେତେ ସୁନ୍ଦର। ଏମିତି ଆଲୋଭେରା ଗଛ ଲଗେଇଲେ